ନମସ୍କାର ଅଡ଼ିଏନ୍ସ। ମୁଁ ଆଜି ଆସି ପହଞ୍ଚି ଯାଇଛି ଯାତ୍ରା ସ୍ୱପ୍ନମୟୂରୀ ମଞ୍ଚରେ। ମୟୂରଭଞ୍ଜ ମାଟିର ଗାଥାକୁ ନେଇକି ଯାତ୍ରା ସଂସ୍କୃତି, ଯାତ୍ରା ସାମ୍ରାଜ୍ଞୀ ସ୍ୱପ୍ନମୟୂରୀ ଆୟୋଜିତ ହେଇଛି ମଣ୍ଟୁ ଦାସଙ୍କ ପ୍ରଯୋଜନାରେ। ଆଜି ବିଶିଷ୍ଟ ଡିରେକ୍ଟର ମୋ ପାଖରେ ଅଛନ୍ତି। ତାଙ୍କ ପରିଚୟଟା ସାର୍ଙ୍କ ପାଖରୁ ଆମେ ନିଜେ ତାଙ୍କ ମୁହଁରୁ ଟିକେ ନେବା। ସାର୍, ନମସ୍କାର। ନମସ୍କାର। ସାର୍, ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେବେ। ଜୟ ଜଗନ୍ନାଥ। ପ୍ରାୟ ସମସ୍ତେ ଉଣା ଅଧିକ ତ ମୋତେ ଜାଣିଥିବେ। ମୁଁ ଡାଇରେକ୍ଟର, ରାଇଟର ଅଜୟ ଦତ୍ତ। ପ୍ରାୟ ଏଇ ମୟୂରଭଞ୍ଜ ମାଟି କଳା ସଂସ୍କୃତିର ମାଟି। ଏଇ ମୟୂରଭଞ୍ଜ ହିଁ ଶିଖେଇଥିଲା କଳା। ପ୍ରଥମ ବାବାଜୀ ନାଟକ ପୂର୍ବରୁ ଉଣା ଅଧିକ ପ୍ରାୟ ସମସ୍ତେ ଜାଣନ୍ତି, ପ୍ରଥମ ନାଟକ ହେଉଛି ଜଗମୋହନ ଲାଲାଙ୍କର ବାବାଜୀ। କିନ୍ତୁ ଭୁଲ। ପ୍ରଥମ ଏଇ ମୟୂରଭଞ୍ଜ ମାଟିର ଲେଖକ, ପ୍ରଥମ ଏଇ ମୟୂରଭଞ୍ଜ ମାଟିର ନାଟକ ହେଇଥିଲା ଶଗଡ଼ିଆ। ନନ୍ଦିକେଶ୍ୱର ପାଖରୁ, ଭୃଙ୍ଗେଶ୍ୱର ପାଖରୁ ଯେଉଁ ନାଟକ ଦାୟିତ୍ୱ ଦିଆହେଇଥିଲା, ନନ୍ଦିକେଶ୍ୱର ମୁନି ଯେଉଁ ନାଟକ ପ୍ରଥମେ ମଞ୍ଚସ୍ଥ ହେଇଥିଲା ଇନ୍ଦ୍ର ସଭାରେ, ସେଇ ନାଟକଠୁ ସିଏ ଥିଲା ଦେବସଭା। ମର୍ତ୍ତ୍ୟମଣ୍ଡଳରେ ପ୍ରଥମ ନାଟକ ଆମ ଜାଣିବାରେ ହେଉଛି ଶଗଡ଼ିଆ। ଧନ୍ୟବାଦ ସାର୍। ଆପଣଙ୍କ ମୁହଁରୁ ଏତେ ବଡ଼ କଥା, ମୟୂରଭଞ୍ଜର ଯେଉଁ ପୁରୁଣା ଇତିହାସ ଲୁଚିକି ରହିଥିଲା, ଆପଣ ତାକୁ ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ ପରିପ୍ରକାଶ କରିଛନ୍ତି। ସାର୍, ମଣ୍ଟୁ ଦାସଙ୍କ ପ୍ରଯୋଜନାରେ ଯେଉଁ ଯାତ୍ରା ସମ୍ରାଜ୍ଞୀ ସ୍ୱପ୍ନ ମୟୂରୀ, ତ ଟିକେ ପୂର୍ବରୁ ଆମେ ସାର୍ଙ୍କ ସାଙ୍ଗରେ କଥା ହେଉଥିଲେ। ସେ କହୁଥିଲେ ମୟୂରଭଞ୍ଜର ଗାଥା, ମୟୂରଭଞ୍ଜର ବିଭିନ୍ନ ଐତିହାସିକ, ଆପଣଙ୍କର ବାରିପଦା ବଡ଼ ଜଗନ୍ନାଥ, ଦ୍ୱିତୀୟ ପୁରୀଠୁ ଆରମ୍ଭ କରିକି ମା ଅମ୍ବିକାଙ୍କ କଥା, ରାଜା ଭଞ୍ଜ ଦେଓଙ୍କ କଥା ଏବଂ ଆପଣଙ୍କର ଏମିତିକି ଆସିଛି ସ୍ୱପ୍ନ ମୟୂରୀ। ତାପରେ ଆପଣଙ୍କର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା ମଧ୍ୟ ଏଠି ଉଲ୍ଲେଖ କରାଯାଇଛି। ତେଣୁ ଏ ମଞ୍ଚରେ ଆସିକି ଆପଣଙ୍କୁ କେମିତି ଲାଗୁଛି ସାର୍? ସ୍ୱପ୍ନ ମୟୂରୀ କେମିତି ଗୋଟେ ନୂଆ ଅନୁଷ୍ଠାନ, କେମିତି ତାର ନାଇଁ ନାଇଁ, ଅନୁଷ୍ଠାନ ନୂଆ ପୁରୁଣା ଦେଖାଯାଏନି। ଯେତେବେଳେ ଆମେ କାମ କରୁ, ବଡ଼ ଯେଉଁ ପିଲା, ଛୋଟ ସେଇ ପିଲା। ସେଠି ବଡ଼ ବଡ଼ ଆର୍ଟିଷ୍ଟ ବି ଆମ ପିଲା, ସାନ ଆର୍ଟିଷ୍ଟ ବି ଆମ ପିଲା। ତ କଳାକାର ବଡ଼ ସାନ ନୁହେଁ, ମଞ୍ଚ ନୂଆ ପୁରୁଣା ନୁହେଁ। ବଡ଼ କଥା ହେଉଛି ଯେଉଁ ମୟୂରଭଞ୍ଜ ମାଟିରେ କଳା ସଂସ୍କୃତିକୁ ବଜେଇ ରଖିବା।